ସମୟ ଗଡ଼ି ଚାଲିଲା। ଆସିଲା 1998। ସରକାରୀ ଚାକିରି ପାଇଁ ପାଠ ପଢ଼ିବାକୁ ମୁଁ ଗାଁ ଛାଡ଼ି ସହରକୁ ଚାଲି ଆସିଲି। ପ୍ରୀତି ରହିଲା ଗାଁରେ ଆଉ ମୁଁ ସହରରେ। ଆମ ଭିତରେ ଦୂରତା ବଢ଼ିଲା ସତ, ହେଲେ ପ୍ରେମ କମିଲାନି। ମାଧ୍ୟମ ସେଇ ଗୋଟିଏ ଚିଠି। ଛୁଟି ହେଲେ ମୁଁ ଗାଁକୁ ଦୌଡ଼ି ଆସେ। ପ୍ରୀତି ବି ବିଭିନ୍ନ ବାହାନା କରି ଆମ୍ବ ତୋଟା ମୂଳକୁ ଆସେ ଟିକେ ଗପିବା ପାଇଁ। ମନେ ଅଛି ସେଇ ଗରମ ଦିନର ରାତି। ଗାଁର ସମସ୍ତେ ଯେତେବେଳେ ଛାତ ଉପରେ ଶୋଇଯାନ୍ତି, ଆମେ ଦୂରରୁ ଦୁହେଁ ଦୁହିଁଙ୍କୁ ଦେଖୁଥାଉ ଆଉ ଆଖିରେ ଆଖିରେ ଅଜସ୍ର କଥା ହେଉଥାଉ। ସାଙ୍ଗମାନଙ୍କ ବାହାଘରରେ ପ୍ରୀତି ଯେତେବେଳେ ଭାରି ସଜେଇ ହୋଇ ଆସେ, ସେତେବେଳେ ସେ ଧୀରେ କରି ପଚାରେ, "ଆମେ କେବେ ବାହା ହେବା?" ମୁଁ ତାଠୁ ଦୂରରେ ରହୁଥିଲି ସତ, କିନ୍ତୁ ଆମ ପ୍ରେମ ସେତେବେଳର କୋଣାର୍କ ସିମେଣ୍ଟ ଭଳି ଷ୍ଟ୍ରଙ୍ଗ ଥିଲା ଆଉ ପ୍ରେମର ସିଗ୍ନାଲ ସେଇ ପୁରୁଣା ଏଫ୍ଏମ୍ ଭଳି ଟାଣୁଥିଲା। ସେଥିରେ ଦୂରତା ଥିଲା, ହେଲେ ଦୁର୍ବଳତା ନଥିଲା।